ସେତେବେଳେ ପ୍ରାୟ 3-4 ମାସ ଧରିକି ମୁଁ ସୁପରିଟେଣ୍ଡେଣ୍ଟ ପଦବୀ ଗ୍ରହଣ କରିଥିଲି। ତେବେ ବାହାନଗା ଆକ୍ସିଡେଣ୍ଟ ଏତେ ବଡ଼ ଆକ୍ସିଡେଣ୍ଟ ଆଉ ଏତେ ଲୋକ ସିରିୟସ୍ ଅବସ୍ଥାରେ ଆସିଥିଲେ, ସମସ୍ତଙ୍କୁ ଆମେ ବେଡ୍ ଆଇସିୟୁ ଯୋଗାଇ ସମସ୍ତଙ୍କ ଚିକିତ୍ସାକୁ ଯଥାସାଧ୍ୟ ଭଲ କରିହେବ ତାକୁ ଆମେ ଚେଷ୍ଟା କରିଛୁ। ଏବଂ ସେଥିରୁ ଗୋଟେ ବଡ଼ ଶିକ୍ଷା ମିଳିଲା ଯେ ସେଥିରେ ସମସ୍ତଙ୍କର ସମ୍ମିଳିତ ଉଦ୍ୟମ ବହୁତ କାମ ଦେଇଥିଲା। ସମ୍ମିଳିତ ଉଦ୍ୟମ ମାନେ ସବୁ ପ୍ରକାର ଡାକ୍ତର ସେଥିରେ ଯୋଗଦାନ କରିଥିଲେ ଏବଂ ଇଣ୍ଡିଭିଜୁଆଲି ମୁଁ ଗୋଟି ଗୋଟି ପେସେଣ୍ଟକୁ ନିଜେ ଦେଖିଛି। ସବୁ ଡାକ୍ତରମାନଙ୍କୁ କିଭଳି ଭାବରେ ଏକାଠି କରିକିରି, ମନେ କରନ୍ତୁ ଜେନେରାଲ ସର୍ଜରୀ, ଅର୍ଥୋପେଡ଼ିକ୍ସ, ଆନାସ୍ଥେସିଆ, କାର୍ଡ଼ିଓଥୋରାସିକ୍ ସର୍ଜରୀ, ନ୍ୟୁରୋ ସର୍ଜରୀ, ସମସ୍ତଙ୍କୁ ଏକାଠି କରି ରୋଗୀମାନଙ୍କୁ ଚିକିତ୍ସିତ କରି ଭଲ କରି ଛାଡ଼ିବା ଗୋଟେ ନିଶ୍ଚିତ ଚ୍ୟାଲେଞ୍ଜ। ଏବଂ ମୁଁ ଆଜି ମନେ ପକାଇଲେ ବର୍ଷେ ପରେ ମୋତେ ସେଇଟା ସ୍ୱପ୍ନ ଭଳି ଲାଗୁଛି। କଷ୍ଟ ନିଶ୍ଚିତ ଥିଲା କିନ୍ତୁ ସେଥିରେ କିଛି କରିବାର ଯେଉଁ ଆନନ୍ଦ ସେଇଟା ବି ଥିଲା, ଯେଉଁଟାକି କିଛି ଲୋକମାନଙ୍କ ପାଇଁ ଆମେ କରିପାରିଛୁ, ତେଣୁ ସେଇଟା ବି ଗୋଟେ ମନେ ପକାଇବାର ଗୋଟେ ସମୟ। ତେଣୁ ଏଭଳି ଆଗକୁ ଆକ୍ସିଡେଣ୍ଟ ନ ହେଉ ଆମେ ଭଗବାନଙ୍କୁ ଡାକିବା, ଏଭଳି ଆକ୍ସିଡେଣ୍ଟ ଆଗକୁ ନ ହେଉ। କିନ୍ତୁ ଯଦି ବି କୌଣସି ଜାଗାରେ କିଛି ଆକ୍ସିଡେଣ୍ଟ ହେଲା ତାକୁ ଆମେ କିଭଳି ଭାବରେ ଆମେ ତାକୁ ଫେସ୍ କରିପାରିବୁ, କିଭଳି ଭାବରେ ତା'ର ଚିକିତ୍ସା କରିପାରିବୁ, ସେଥିପାଇଁ ଆମେ ବି ନିଜକୁ ପ୍ରସ୍ତୁତ କରିବା ଦରକାର। ଆଠ ଜଣଙ୍କରୁ ଜଣେ ସେପଟ ମାନେ ମୃତ ଅବସ୍ଥାରେ ଆସିଥିଲା, ଅଲରେଡ଼ି ଡେଡ଼, ଏବଂ ଅନ୍ୟ ଯେଉଁ 7 ଜଣ ଆଡ଼ମିସନ୍ ହେଇଥିଲେ, 7 ଜଣଙ୍କର 2 ଜଣ 100% ବନ୍ଦ, 100% ବନ୍ଦରୁ 2 ଜଣ ତାହେଲେ ଦ୍ୱିତୀୟ ବ୍ୟକ୍ତିଟି କାଲି ମୃତ୍ୟୁବରଣ କରିଛି। ତେଣୁ ତା'ର ପରିଚୟ, ତା'ର କେବଳ ତା ନାଁଟି ସେ କହିଲା, ତା ନାଁଟି କହିପାରୁଛି କିନ୍ତୁ ତା'ର ଠିକଣା କହିପାରୁନି। ତେଣୁ ତାକୁ ଆଜି ଆମେ ରଖିଛୁ, ତା'ର ବଡ଼ିକୁ ଫ୍ରିଜର୍ରେ ରଖିଛୁ ଏବଂ ମିଡ଼ିଆ ଥ୍ରୁରେ ଆମେ ଜଣେଇଛୁ। ତା'ର କିଏ ଯଦି ସମ୍ପର୍କୀୟ ଆସି ପହଞ୍ଚିବେ ତାକୁ ମଧ୍ୟ ଆମେ ବଡ଼ି ହସ୍ତାନ୍ତର କରିବୁ। ବର୍ତ୍ତମାନ ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କ ଭିତରେ କେବଳ ଆଉ ଜଣେ ଟିକେ ସିରିୟସ୍ ଅଛି, ସେ କିନ୍ତୁ ଭଲ ହେଇଯିବାର ସମ୍ଭାବନା ଅଛି, ଆଉ ଅନ୍ୟମାନେ ସମସ୍ତେ ଭଲ ଅଛନ୍ତି। ତେଣୁ ଟୋଟାଲ 6 ଜଣ, ଆମର 7 ଜଣରୁ 5 ଜଣ ଭଲ ଅଛନ୍ତି।